ଆସନ୍ତୁ ସୁନ୍ଦର ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଆମର ଭିଡ଼ିଓ ଦେଖନ୍ତୁ ଆଉ ଖୁସି ହୁଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆସନ୍ତୁ, ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ମୁଁ ସକାଳୁ ସକାଳୁ ଭିଡ଼ିଓଟି ଆରମ୍ଭ କରିଦେଲି। ରସୁଣ, ପିଆଜ, କଞ୍ଚାଲଙ୍କା, ଆଳୁ, ଫଳକୋବି। ଆସନ୍ତୁ, ମୁଁ କ'ଣ ବନାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଫଳକୋବିଟାକୁ ଚାଞ୍ଚି ଦେଲି ଭଲସେ, ଉପର ଚୋପାଟା ଭଲସେ। ଏବେ ଦେଖନ୍ତୁ, କୋରିଦେଲି, ସେଥିରେ କୋର ବାହାରିଲା। ଏବେ ଆଳୁଟାକୁ କୋରୁଛି। ଦେଖନ୍ତୁ, ଆଳୁ କୋର, ଫଳକୋବି କୋରିଦେଲି, ପିଆଜ, ଟମାଟୋ, କଞ୍ଚାଲଙ୍କା, ରସୁଣ ଛଡ଼େଇଦେଲି। ଆସନ୍ତୁ, ତରକାରୀ ବନେଇବା। ଦେଖନ୍ତୁ, ମୁଁ ତେଲ ପକାଇଦେଲି, ପକାଇଦେଲି ସୋରିଷ, ପକାଇଦେଲି ଜିରା। ଦେଖନ୍ତୁ, ଫୁଟିଗଲା ପରେ ପକାଇଦେଲି ରସୁଣ, ପକାଇଦେଲି ପିଆଜ, ତାପରେ ପକାଇଦେଲି କଞ୍ଚା ଲଙ୍କା। ଏ ଭଲସେ ଭାଜିଦେବା। ଦେଖନ୍ତୁ, ଏବେ ଲାଲ ହେଇଗଲା। ଏବେ ମୁଁ ଚିପୁଡ଼ି ଦେଇଛି ଆଳୁ, ଆଳୁ ପକାଇଦେଲି। ଦେଖନ୍ତୁ, ମୁଁ ଫଳକୋବି ବି ଚିପୁଡ଼ି ଦେଇଛି, ପକାଇଦେଲି। ଯେଉଁ କୋରିକି ରଖିଥିଲି ଫଳକୋବି, ଆଳୁ ସବୁ ପକାଇଦେଲି ତାହିଁରେ। ଭଲସେ ଏପଟ ସେପଟ କରିକି ଘାଣ୍ଟି ଦେବା ଟିକେ। ଦେଖନ୍ତୁ, ମୁଁ ଏଇଠି ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ରଖିଛି। ତାହିଁରେ ଟିକେ ପାଣି ପକାଇଦେଲି। ପାଣି ପକାଇବି ତାହିଁରେ ଦେଇଦେଲି। ଦେଖନ୍ତୁ, ଏବେ ତାହିଁରେ ପକାଇଦେଲି ଟମାଟୋ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ସାଙ୍ଗମାନେ। ଏବେ ମୁଁ ଭଲସେ ଘାଣ୍ଟି ଦେବି। ଦେଖନ୍ତୁ, ଘାଣ୍ଟିକି ଆଉଥରେ ପାଣି ଦେଇଦେଲି। ଆପଣମାନେ ଯଦି ଭାଜିବାକୁ ଚାହୁଁଛନ୍ତି, ଭାଜିବେ। ମୁଁ ଯେହେତୁ ରୁଟିରେ ଖାଇବେ, ସେଥିପାଇଁ ତରକାରୀ ବନେଇଦେଲି। ହେଇଗଲା ମୋର ତରକାରୀ। ଏବେ ଆସନ୍ତୁ ବାଢ଼ିବା ଖାଇବା ପାଇଁ। ଦେଖନ୍ତୁ, ମୁଁ ବାଢ଼ିଦେଲି ରୁଟି ଆଉ ତରକାରୀ। ମୋ ଝିଅର ମୋର ଖାଇବୁ ରୁଟି ତରକାରୀ। ତା ବାବା ଯେହେତୁ ଖାଇବେ କହିଲେ ସକାଳୁ ପଖାଳ, ସେଥିପାଇଁ ଧରିଛନ୍ତି ପଖାଳ ଭାତ, ପିଆଜ, କଞ୍ଚାଲଙ୍କା, ତୋରଡ଼ା ଆଳୁ ଭଜା। ଏବେ ମୁଁ ଯାଉଛି ପ୍ରଥମେ ଖାଇବି ମୁଁ, କେମିତି ଲାଗୁଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ରଥମେ ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ମୋ ଝିଅକୁ ଏବେ ଖୋଉଛି। ସେ ମୋ ଝିଅ ଖାଇକିରି କ'ଣ କହୁଛି ଦେଖନ୍ତୁ, ଭଲ ଲାଗୁଛି କି ଭଲ ଲାଗୁନି। ଦେଖନ୍ତୁ, ମୋ ଝିଅକୁ ବି ଭଲ ଲାଗିଲା। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ ସାଙ୍ଗମାନେ। ଆମେ ମା ଝିଅକୁ ତ ବହୁତ ବଢ଼ିଆ ଲାଗୁଛି, ଆମେ ତିନି ଜଣଙ୍କୁ। ସାଙ୍ଗମାନେ, ଦେଖନ୍ତୁ, ଆମେ ଜଳଖିଆ ଖାଇଦେଇ ପଳେଇ ଆସିଲୁ ରୁଟି। ଆଉ ଆପଣମାନେ ତ ଦେଖିଲେ, ଫଳକୋବି ସେମିତି ତରକାରୀ କରିଥିଲି। ଖାଇକିରି ମା ଝିଅ ପଳେଇ ଆସିଲୁ ସ୍କୁଲକୁ। ମୋ ଝିଅକୁ ମୁଁ ଛାଡ଼ିବା ପାଇଁ ପଳେଇ ଆସିଲି ସ୍କୁଲ। ମୋ ଝିଅ ପଳେଇଲା ମୋତେ ବାଏ ବାଏ କରିକି। ସାଙ୍ଗମାନେ, ଏବେ ହେଇଗଲା 2ଟା। ମୁଁ ଏବେ ବାଢ଼ିଦେଲି ପଖାଳ, ଯେହେତୁ ଆଜି ପଖାଳ ଖାଇବାକୁ ଟିକେ ମନ ହେଲା। ପଖାଳ, ତୋରଡ଼ା ଆଳୁ ଭଜା କରିଦେଇଛି, ଇଏ ଝଟା ମଞ୍ଜି ଆଳୁ ମସଲା ଭଜା ସାଙ୍ଗମାନେ, ଇଏ କାକୁଡ଼ି, କଞ୍ଚା ଲଙ୍କା, ଲୁଣ, ଲୁଣ ମରିଚ। ସାଙ୍ଗମାନେ, ଆଜି ଆପଣମାନଙ୍କ ଘରେ କ'ଣ ରୋଷେଇ ହେଇଛି ମୋତେ କମେଣ୍ଟରେ ଜଣେଇବେ। ଆମର ତ ଆଜି ପଖାଳ ଭାତ ହେଇଛି। ଯେହେତୁ ଟିକେ ଗରମ ଲାଗିଲାଣି, ପଖାଳ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ପଖାଳ କରିଦେଇଛି। ସାଙ୍ଗମାନେ, ଯଦି କିଏ ପଖାଳ ଖାଇବାର ଅଛି, ଜଲ୍ଦି ପଳେଇ ଆସ, ମିଶିକି ସାଙ୍ଗ ହେଇକି ଖାଇବା। ସାଙ୍ଗମାନେ, ଦେଖନ୍ତୁ, ତରଭୁଜ ଯେହେତୁ ଥିଲା, ମୋ ଝିଅ କହିଲା, "ମମି, ତରଭୁଜ କାଟେ ଖାଇବା ପାଇଁ।" ସେଥିପାଇଁ ମୁଁ କାଟିକିରି ଆଣିଲି, ଟିକେ ନୂଆ ପ୍ରକାର ଖାଇବି ବୋଲି। ତାହିଁରେ ଲୁଣ ପକାଇଦେଲି। ଆପଣମାନେ ଯଦି ବିଟ୍ ଲୁଣ ଘରେ ଥିବେ, ତାପରେ ବିଟ୍ ଲୁଣ ପକାଇବେ। ମୁଁ ଏସବୁ ଏ ଯେଉଁ ସବୁଦିନିଆ ରୋଷେଇ କରୁଛନ୍ତି, ସେ ଲୁଣ ପକାଇଲି। ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ଆମେ ମା ଝିଅ ଧରି ପଳେଇ ଆସିଲୁ ଖାଇବା ପାଇଁ। କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି। ମୁଁ ଗୋଟେ ଖାଇଥିଲି, ଏବେ ମୋ ଝିଅକୁ ଦେଉଛି। ମୋ ଝିଅ ଖାଇ କ'ଣ କହୁଛି ଦେଖନ୍ତୁ। ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି। ଆପଣମାନେ ଏମିତି କରି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଏମିତି କରି ଖାଆନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଲାଗିବ।